ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ 120 ବାଟାଲିୟନ୍ ସେ ପହଞ୍ଚି ସାରିଛନ୍ତି। ପ୍ରଥମେ ଯିଏ ବରପୁତ୍ର ଯିଏ ରହିଛନ୍ତି ରାଜେନ୍ଦ୍ର ନାରାୟଣ ସିଂହଦେଓ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହି ହେଉଛି ତାର ଚିତ୍ର ନିବେଦିତା। ନିହାତି ରାଜେନ୍ଦ୍ର ନାରାୟଣ ବିଶେଷ କରି ଯେଉଁ ରାଜେନ୍ଦ୍ର ନାରାୟଣ ରହିଛନ୍ତି ସିଂହଦେଓ ଯାହାଙ୍କର ପ୍ରତିମୂର୍ତ୍ତିରେ 120 ବାଟାଲିୟନ୍ରେ ଆପଣମାନେ ଦେଖିପାରୁଛନ୍ତି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଏବଂ ଅଳ୍ପ ସମୟ ମଧ୍ୟରେ ସେ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଯେଉଁମାନେ ଭୂମିପୁତ୍ର ରହିଛନ୍ତି ବରପୁତ୍ର ରହିଛନ୍ତି ସେମାନଙ୍କର ପ୍ରତିମୂର୍ତ୍ତିରେ ବିଭିନ୍ନ ସ୍ଥାନକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଏବଂ ବିଭିନ୍ନ ସ୍ଥାନକୁ ସେ ଯାଉଛନ୍ତି, ଦଳୀୟ କର୍ମୀଙ୍କ ସହିତ ଯାଉଛନ୍ତି ଏବଂ ବିଶେଷ କରି ଉପଦ୍ୱୀପ ମୁଖ୍ୟମନ୍ତ୍ରୀ ସାଙ୍ଗରେ ରହିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି। ଏ ସଦାଶକ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଟିଭି ସ୍କ୍ରିନ୍ରେ 120 ବାଟାଲିୟନ୍ର ରାଜେନ୍ଦ୍ର ଛକରେ ଥିବା ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମୋହନ ଚରଣ ମାଝି। ଏବଂ ଆପଣମାନେ ପୁରା ଚିତ୍ର ଦେଖିପାରୁଥିବେ ଭୁବନେଶ୍ୱର 120 ବାଟାଲିୟନ୍ ଛକରୁ ଯାହା ଆପଣ ଚିତ୍ର ଦେଖୁଛନ୍ତି ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମୋହନ ଚରଣ ମାଝି। ଇଏ ତାର ପ୍ରକ୍ରିୟା ଆପଣମାନେ ଦେଖିପାରୁଛନ୍ତି ଏବଂ ଇଏ ହେଉଛି ଓଡ଼ିଆ ଅସ୍ମିତା ନିଶ୍ଚିତ ଭାବରେ। ଏବଂ ବୋଧହୁଏ କମ୍ ଦୃଶ୍ୟ ଦେଖିବାକୁ ମିଳୁଥିବ ଏବଂ ବୋଧହୁଏ ନ ଦେଖି ଆପଣ କେବେ ଦେଖିବି ନଥିବେ ଯେ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି ତାପରେ ପରେ ସେ ଆକ୍ଟିଭ ମୁଡ଼୍ରେ କାମ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଇ ସେ ଆଶୀର୍ବାଦ ବି ଲୋଡ଼ୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସେ ଚିତ୍ର ବି ବିରଳ ଦେଖିବାକୁ ମିଳିଥିଲା। ଆଉ ସମାନ ଭାବରେ ଆଜି ଏ ଚିତ୍ର ଦେଖିବାକୁ ମିଳୁଛି ବିଭିନ୍ନ ଭୂମିପୁତ୍ରଙ୍କୁ କେମିତି ସେ ସମ୍ମାନ ଦେଉଛନ୍ତି, ଭୂମିପୁତ୍ରଙ୍କୁ ସେ କେମିତି ମାଲ୍ୟାର୍ପଣ କରୁଛନ୍ତି, ତାଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି, ଏସବୁ ଦେଖିବାକୁ ମିଳୁଛି ଏଥରର ଚିତ୍ର ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ର। ଇଏ ହେଉଛି 120 ବାଟାଲିୟନ୍ ଛକ ସ୍ଥିତ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପ୍ରତିମୂର୍ତ୍ତି ଯେଉଁଠାରେ କି ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଦୁଇ ଉପମୁଖ୍ୟମନ୍ତ୍ରୀ, ଜଣେ କ୍ୟାବିନେଟ୍ ମିନିଷ୍ଟର ଏବଂ ଅନ୍ୟାନ୍ୟ ଦେଖିବା ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ପୁରା ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଆଜି ବିଭିନ୍ନ ସ୍ଥାନରୁ, କାହିଁକିନା କଳ୍ପନା ଏଜି ଛକରୁ ତାଙ୍କର ଆରମ୍ଭ ହୋଇଥିଲା ଯାତ୍ରା ଏବଂ ତାପରେ ସେ ଯଦି କହିବା ଯେ ଏଜି ଛକ ଏବଂ ତାପରେ ବର୍ତ୍ତମାନ 120 ବାଟାଲିୟନ୍ ଏହି ଛକରେ ସେ ବର୍ତ୍ତମାନ ଅଛନ୍ତି ଏବଂ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ସେ ଏବେ ବାହାରିଯିବେ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।